परमात्मने बलभद्र सुभद्राभ्यां जगन्नाथाय नमः। जय जगन्नाथ, जय पंचसखा, जय मौलिशावासी समस्त भक्तगण अधम युधिष्ठिर कोटि प्रणाम। आजिर बालिका आलोचनार पर्यायक्रम आमे माने आलोचना करने को कलिकी महाप्रभुंकर कलिकी जुग खेल सरला कौन एक जड़े भक्त बंची रे जे कि हे कूल को विहन एवं तांकरी माध्यम समस्त भक्त मान उद्धार पाइबे। यही कथा को चकड़ामणा नामक ग्रंथ रे महापुरुष अच्युतानंद प्रमाण करिसंती गीत आकार एवं कथाकार या रूप देइछंती संत श्री चैतन्य दास। बहिर नाम कषि कषाइबी नहिले बाहुडाई नेबी बहिर 262 पृष्ठार प्रमाण कर कौन कहते आसतु बहिबा एवं जाना। तुरुब आबाजी अटे छद्म बेसी केही चिनी न पारती माया रूप धरी प्रभु आश्रित कलंकी रूप को चिंती अनेक शिष्य जे सेहिटी करिब बारण बेलर पाई कर्मी केही नाही गुरु बाना बही काल काटुथिबे रही। तेबे ध्रुव नामक जड़े छद्मवेशी बाबाजी कहीं चिन्ह पारती नहीं। सी माया रूप को धारण कर प्रभु को आश्रित कल्की रूप को चिंता करहरह सब आउ कल्की लीला समय से बहुत शिष्य मान उत्पन्न करेंगे बा शिष्य को दीक्षा दे मुक्ति करेंगे। मात्र से शिष्य भितर कौन शिष्य कर्मी होन्तु भगवान को कल्की नाम को निजे ही अहरह जप कर बहुत नाम आग को विख्यात हेब यही बाबाजी आउ जो चारि भाग भक्त मान विभक्त होती यथा कोठ दल मोहन दल अनंत दल और पद्म दल। यही ध्रुव बाबाजी होती कोठ दलर मुख्य आउ से मुख्य बोली महापुरुष अच्युतानंद शिष्य रामचंद्र को चकड़ामणा नामक ग्रंथ बुझे ताले से रहुछंती केउठी जो ध्रुव बाबाजी कल्की शेष विहन ही रहिबे कूलकु से ही ध्रुव बाबाजी रहुछंती केउठी। सुरंग फिटिछि अमरावती को जलौका पहाड़ जान 752 गुंफा रही अछि मणिनागर आस्थान सुंताणी बंध जे विरूपा कुल आडंबर ग्राम ठार मंदर दासर गादी रही अछि सत्य वचन मोहर। ताले जलौका पहाड़ ठारू अमरावती बा जाजनगर को सुरंग फिटिछि 752 गुंफा यही सुरंग भितर अच्छी आ मणिनागर आस्थान यही सुरंग ठार अच्छी। विरूपा नदी कूलर आडंबर ग्राम ठारे सुंथाणी नामक बंध रही सेठारे मंदर दासंकर गादी अच्छी। यही मंदर दासंकर गादी निकट में ध्रुव बाबाजी छद्मवेश धरी से ही एवं कल्की प्रभुंकर नाम को अहरह जप कर चिन्ह पारना किंतु से भक्त मान को चिन्ह अचिन्हा भाया निजे आ कौन हो जड़े मात्र चिन्ह से
ସେ କିଏ ନା ଚକୁଣା ମଡ଼ାଣ ନାମକ ଗ୍ରନ୍ଥ ପ୍ରମାଣିତ କରେ ଯେ ସୁବଳ ଦାସ ନାମକ ଜଣେ ବାବା ଛଦ୍ମବେଶ ଧରି ସେହି ଧ୍ରୁବ ବାବାଙ୍କୁ ଚିହ୍ନି ପାରୁଛନ୍ତି ଏବଂ ଧ୍ରୁବ ବାବାଙ୍କୁ ଚିହ୍ନି ମଧ୍ୟ ଉଭୟ ଅଚିହ୍ନା ଭଳିଆ ରହୁଛନ୍ତି। ସେ ମଧ୍ୟ କାହାକୁ ଚିହ୍ନା ଦେଉନାହାନ୍ତି। କିଏ ନା ସୁବଳ ବାବା। ଆଉ ତାପରେ କ'ଣ ହେଉଛି ନା ସେ କାହିଁକି କଳି ଶେଷରେ ବଞ୍ଚିକି ରହିବେ? କାରଣ କ'ଣ? ଧ୍ରୁବ ବାବା କୂଳକୁ ବିହନ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମକୁ କହୁଛନ୍ତି। କାହିଁକି କୂଳକୁ ବିହନ ହେବେ? ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ କଥା ବୁଝିବାକୁ କହୁଛନ୍ତି। ଟାଣୁଆ ଭକତ ଅଟଇ ଧ୍ରୁବ ତାକୁ ନଚିହ୍ନନ୍ତି କେହି, ଚକଡ଼ା ମରାଣ ସୁବଳ ଧରିଣ ଭକ୍ତ ଚିହ୍ନଟ କରଇ। ଅତି ନିଷ୍କପଟ ହୃଦୟ ଧ୍ରୁବର ମନରେ ତା ଭୟ ନାହିଁ, ଜବରା ଘାଟରେ ପାଗ ବାନ୍ଧୁଥିବ ତତେ ମୁଁ କହିଲି ଚେତେଇ। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ଧ୍ରୁବ ହେଉଛି ମୋର ଟାଣୁଆ ଭକ୍ତ, ତାଙ୍କୁ କେହି ଚିହ୍ନନ୍ତି ନାହିଁ। ଚକଡ଼ା ମଡ଼ାଣ ଗ୍ରନ୍ଥରୁ ପଢ଼ି ସୁବଳ ନାମକ ଦାସ ବା ଭକ୍ତ ବାବାଜୀ କେବଳ ହିଁ ଧ୍ରୁବ ବାବାଜୀକୁ ଚିହ୍ନଟ କରୁଛନ୍ତି। ଆଉ ଧ୍ରୁବର ହୃଦୟ ଅତି ନିଷ୍କପଟ, ମନରେ ତାଙ୍କର ଭୟ ନାହିଁ। ଅଚ୍ୟୁତ ରାମକୁ ଏହି କଳିକି ଲୀଳା ବିଷୟରେ ବୁଝାଇବା ସମୟରେ କହୁଛନ୍ତି ଯେ ଯେତେବେଳେ ପ୍ରଭୁଙ୍କର କଳିକି ଲୀଳା ହେବ ସେତିକି ବେଳେ ଧ୍ରୁବ ଭକ୍ତମାନଙ୍କ ମଥାରେ ପାଗ ବା ମୁକୁଟ ବାନ୍ଧିବେ। ଆଉ କ'ଣ ହେବ ନା କଟକ କତିରେ ଆଶ୍ରମ ବାନ୍ଧିଣ ମଠ ନିର୍ମାଣ କରିବ, ଅନେକ ଭକ୍ତଙ୍କୁ ଗୁରୁ ଦୀକ୍ଷା ଦେଇ ଉଦ୍ଧାର ନିଜେ ହୋଇବ। କଟକ ପାଖରେ ଆଶ୍ରମ ବା ମଠ ନିର୍ମାଣ କରି ଅନେକ ଭକ୍ତକୁ ଦୀକ୍ଷା ଦେଇ ସେ ନିଜେ ହିଁ ଉଦ୍ଧାର ହୋଇପାରିବେ। କିଏ ନା ଧ୍ରୁବ ଦାସ, ସିଏ ହେଉଛନ୍ତି ଛଦ୍ମବେଶୀ ବାବାଜୀ। ଆଉ କ'ଣ ପୁଣି ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେ ଧ୍ରୁବ କେମିତି କଳି ଶେଷରେ ବଞ୍ଚିକି ରହିବେ। ତାହେଲେ ଚାଲନ୍ତୁ ଜାଣିବା। ମୋର ପଞ୍ଚ ଆତ୍ମା ଅଟଇ ଯେ ଜାଣ, ଅସାଧ୍ୟ କରେ ସାଧନ, ଜରା ବ୍ୟାଧି କି ସେ ଉପଶମ କରେ, ମୋର ପାଦୁକ ଦେଈଣ। ବ୍ରହ୍ମଜ୍ଞାନ ଶାସ୍ତ୍ର ତତ୍ତ୍ୱରେ ନିପୁଣ, ଧ୍ରୁବ ଦାସଟି ତହିଁ କଳି ଶେଷ ବେଳେ ତାହାକୁ ରଖିବି, କୂଳକୁ ବିହନ ସେହି। ଅଚ୍ୟୁତ କହୁଛନ୍ତି ଧ୍ରୁବ ବାବାଜୀ ସର୍ବଦା ସାଧୁଙ୍କ ହିତ କାମନା କରୁଛନ୍ତି, ଆଉ ଭକ୍ତ ପାଇଁ ସତ୍ୟ ବାଣୀ ମଧ୍ୟ ସବୁବେଳେ କରୁଛନ୍ତି। ସଂସାର କର୍ମକୁ ଛାଡ଼ି ଦେଇ ସେ ଭକ୍ତ ରୂପରେ ପ୍ରଭୁଙ୍କର ନାମ ଗାଇ ଗାଇ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଖୋଜି ଚାଲିଛନ୍ତି। ଆଉ ସେ ମଧ୍ୟ ଗୃହକୁ ତ୍ୟାଗ କରି ଭଗବାନଙ୍କ ନାମରେ କେବଳ ଦିନ କରୁଛନ୍ତି। ସେ ଗୃହ ତ୍ୟାଗ ମଧ୍ୟ ହୋଇଛନ୍ତି। ତେଣୁ ଧ୍ରୁବ ଏଭଳି ସତ୍କର୍ମ କରିବା ଦ୍ୱାରା, ନିଷ୍କପଟ ହୃଦୟରେ ଭଗବାନଙ୍କ ନାମ ଜପିବା ଦ୍ୱାରା, ଭଗବାନ ଭକ୍ତ ଉଭୟକୁ ଏକାଠି କରାଇବା ଦ୍ୱାରା ଯେଉଁ ହିତ କାମ କରୁଛନ୍ତି, ତେଣୁ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଧ୍ରୁବ ହେଉଛି ମୋର ପଞ୍ଚାତ୍ମା। ସେ ଅସାଧନକୁ ସାଧନ କରିପାରୁଛନ୍ତି। ମୋର ପାଦୁକ ନେଇ ସେ ମଧ୍ୟ ଜରା ବ୍ୟାଧିକି ଉପଶମ କରାଇ ପାରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଧ୍ରୁବ ଦାସ ବ୍ରହ୍ମଜ୍ଞାନ ଓ ତତ୍ତ୍ୱଜ୍ଞାନର ନିପୁଣ ଅଟେ। ତେଣୁ କଳି ଶେଷରେ ସେ କୂଳକୁ ବିହନ ହୋଇ ରହିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଏହା ଚକଡ଼ା ମଡ଼ାଣ ନାମକ ବହିରେ ପ୍ରମାଣ କରି ହୋଇଛନ୍ତି। ତେଣୁ ହେ ସଜ୍ଜନମାନେ, ଆଜି ଆପଣମାନଙ୍କୁ ମାଳିକାଲୋଚନାର ପର୍ଯ୍ୟାୟ କ୍ରମରେ କଳି ଶେଷରେ କୂଳକୁ ବିହନ ହୋଇ ରହିବେ ଯେଉଁ ଭକ୍ତ
ଭକ୍ତ ଧ୍ରୁବଚରଣ ବାବାଜୀ ତାଙ୍କ ବିଷୟରେ କହିଲି। ଆଶା କରି ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ଯଦି ବା କୌଣସି କହିବା ଶୈଳୀ ହୋଇଥାଏ କ୍ଷମା ଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।